ସାଙ୍ଗ ଆଜି ଯେଉଁ ନାଚ ଦେଖି ଆସିଲା ନାଚଟା ପୁରା ଭଲ ଲାଗିଲା ରେ। ପଚାରେ ଯାରି ସାଙ୍ଗ ମେଲୋଡ଼ିଟା ଆଜି କେମିତି ଲାଗିଲା କହିଲୁ? ଯେ ନାଚ ନଥିଲେ କି କହନି ମତେ ଷ୍ଟେଜ୍ ହାତ ଦେଇ ରାତେ ଭଲ ଲାଗେ ସତ କଥା କହୁଛି। କେମିତି ଲାଗୁଥିଲା କହିଲୁ ସାଙ୍ଗ? ଆବେ ଶୁଣୁ ତା ବଳେ ବୋଲେ ଶୁଣିଛି ଭୂତ ବାହାରିଛି ବୋଲି। ଆବେ ହଁ ମୁଁ ବି ଶୁଣିଛି ଗାଁ ଲୋକ କ'ଣ କହନ୍ତି ଏଇ ଓସ୍ତ ଗଛ ପାଖରେ ଭୂତ ବାହାରନ୍ତି ନା କ'ଣ। ମୁଁ ବି ଶୁଣିବି କ'ଣ କରିବା ଯେ ଗଛ ସାଇଡରେ ଠିଆ ହେଇଛି ପଳେଇବା ସାଙ୍ଗ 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 डर जाएंगे डैम चलो मो ଏ କାମ ए वाला हेड बोट ଭଲ ଚାଲୁଛି ସାପ ଡାଙ୍ଗିଆ ହେଇ କାଲି ଯାଇଥିଲି ଯୋଉ ରାତିରେ ଭୂତ ଦେଖିଲୁ ଆଉ ଏ ଯୋଉ ଓସ୍ତ ଗଛ ପାଖରେ ଆଉ ଆଜିକାଲି ଜମାନାରେ ଭୂତ ନାହାନ୍ତି ଭୂତ ନହେଲେ ଆଉ କ'ଣ ଦେଖିଥିବ ତମେ ନା ଭୂତରେ କ'ଣ ଆବେ ସତରେ ହେଇଯିବ ମୁଁ ଶୁଣିଛି ଆମ ଗାଁରେ ହେଇଟା ଭୂତ ଆସିଛି କାହିଁ କରୁଛ ବେ ଚାଲ କଣ୍ଡୁରିଆ ପାଖକୁ ଯିବା ତାପରେ ଦେଖିବା କ'ଣ ହେଉଛି ଆଉ ତମେ ଯଦି ଭୂତ ଦେଖିଥିବ ଭୂତ ଧରା ପଡ଼ିଯିବ କଣ୍ଡୁରିଆ ବାବା ଆମର କହିଦେବେ ଚାଲ କଣ୍ଡୁରି ବାବା ପାଖକୁ ଯିବା ଆଉ ଚାଲ କଣ୍ଡୁରି ଆଜି ବାବା କ'ଣ କହୁଛନ୍ତି ଦେଖିବା ଆଉ Mila come strike down Molly gilli polly giradi Planu pulam teri giradi Yare kai pass Nana kai pati puri giradi Manoda pacha paso mai inadi Agoru ali giradi No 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 Idi kam mohal manda Baba ନମସ୍କାର ଆଜ୍ଞା ଖଡ଼ି ବାବା କାଲି ରାତି ଆମ ପିଲା ଜଣ ଯାଇଥିଲେ ଅପେରା ଦେଖି ଆମ ଗାଁ ଯେଉଁ ପୁରୁଣା ଅସ୍ତ ଗଛ ସେ ବାଟ ଦେଇ ଯିବା ସେ ରାସ୍ତା ଯାଇଥିଲା ମୋ ପିଲା ଯେ କ'ଣ ଭୂତ ଫୂତ ଦେଖିଛନ୍ତି ବୋଲି କହୁଛି କ'ଣ ବାବା ବାବା ଆଜିକାଲି ଜମାନାରେ କେଉଁଠୁ ଭୂତ ଆଇଲେନି ଭୂତ ଅଛନ୍ତି ଦୀର୍ଘ 500 ବର୍ଷ ପୁରୁଣା ଆତ୍ମା ଜାଗ୍ରତ ହୋଇ ଉଠିଛି ଜାଗ୍ରତ ବାବା ୟାର ପ୍ରତିକାର କ'ଣ କରିବା? ଏହାର ପ୍ରତିକାର ଅଛି ଆଜି ରାତି 12ଟାରେ ମୁଁ ଚଣ୍ଡୀ ପୂଜା କରିବି ଚଣ୍ଡୀ ପୂଜା ତାହେଲେ ବାବା ରାତି ହଉ ଦେଖାଯିବ ଆଉ ହଉ ବାବା ତାହେଲେ ଆମେ ଆସୁଛୁ ବାବା ଯାଉଛୁ ହଉ ବାବା ସନ୍ଧ୍ୟାରେ ରାତିରେ ଦେଖାବ ଚାମୁଣ୍ଡାୟ ସ୍ୱାହା ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ସ୍ୱାହା ସାମ୍ନାକୁ ଆ ତୁ ପୁଣି ପଳେଇ ଆସିଲୁ କାଲି ରାତିରେ ଯାହା ହେଲା କ'ଣ କିଛି ବୁଝିପାରିଲୁନି ହଁ ମୁଁ ପୁଣି ପଳାଇ ଆସିଛି ମୁଁ ଏଠି ଥିବା ଯାଏ ଏଠି କେହି ଆସିପାରିବେନି ଓମ୍ ହ୍ରିଂ କ୍ରିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା